ମୁଗ ରାଶି ଆଉ ନଡ଼ିଆ ତିନି ପ୍ରକାର ପଇଲେ ମଣ୍ଡା ପିଠା ହେବ। ଆଗ ନଡ଼ିଆ ପୁର ତିଆରି କରିବା। ମୁଁ କେମିତି ଯାଇଥିଲା ମୁଁ କହିଲି ନଡ଼ିଆ ପିଠା ବୋଲି। ନଡ଼ିଆ ପିଠା ତିଆରି ହେଇଗଲା। ମୁଗ ପୁର ତିଆରି କରିବା। ମୁଗ ପିଠା ତିଆରି ସରିଲା। ରାଶି ପୁର ତିଆରି କରିବା। ରାଶି ପିଠା ତିଆରି ହେଇଗଲା। ଗରମ ପାଣିରେ ପକାଇ ଫୁଟିଗଲାକୁ ପାଣି ପିଠା ପକାଇ ଛାଣିଦେବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନନ ମିଳଇ, ଯେତେ ଅରଜିଲେ କେଭେ ପେଟ ନ ପୁରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପରାଅ ଭାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ କି ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ, ତିନେକ ନାରଦ ପରାଶର ମୁନି ଦୁଇ।